ভারতের গণতন্ত্রে আমি কেবল না মাত্র স্বাধীন পত কাটে উড়েওছু তা মারি বুন্দিটি খাই ঘরক আসুচু কিন্তু আজিবি এই নিকটরে দুই দিন তলে কলিকতার অজ্ঞতার আর্জে কর হসপিটাল এই হসপিটাল জন ডক্টর ছতিশ ঘন্টার ডিউটি পরে সেমিনার হল্রে যাই রাতে দিটা বেড়ে আউ কিন্তু অন্য উপায় নাই হস্পিটাল ভিতরে সেমিনার হল্রে যাই মেডিকাল কলেজটা সেমিনার হল্রে যাই রেস্টুটি সকাল উঠি ঘরক যাব এই আশার কিন্তু সকাল তারুচি সি মৃত্যুবরণ করেছি রেপ হয়েছি জঘন্য ভাবে তা করা যাই আউ এক নির্ভয়া কাণ্ড ঘটি যাই তাহলে চিন্তা ଆମର ଏଠି କି ପ୍ରକାର ମାନସିକତାର କି ପ୍ରକାର ଚିନ୍ତାଧାରାର ବ୍ୟକ୍ତି ବିଶେଷ ଘେରିକି ରହିଛନ୍ତି ଅପରାଧ ହିଁ ଅପରାଧ କରିଚାଲିଛି ଏଇ କନଫିଡେନ୍ସରେ ଯେ ଏଠି କିଛି ଦଣ୍ଡ ବ୍ୟବସ୍ଥା ନାହିଁ ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି ଆଉସିଲା ଭଳିଆ ସବକ ଶିଖାଇଲା ଭଳିଆ ଦଣ୍ଡ ଏଠି ନାହିଁ ହାତରସ୍ କେସ୍ ହେଉ ଉନାଓ କେସ୍ ହେଉ କଠୁଆ କେସ୍ ହେଉ ନିର୍ଭୟା କେସ୍ ହେଉ ଆଶାରାମ ବାପୁ ରାମ ରହିମ୍ ଏମାନେ ପରଲ୍ରେ ଆସୁଛନ୍ତି ତାମାନେ ସେମାନେ ଜେଲ୍କୁ ଯାଉଛନ୍ତି ସେଲିବ୍ରିଟି ଭଳିଆ ମନ ହେଲେ ଜେଲ୍ ଯିବେ ମନ ହେଲେ ବାହାରକୁ ଆସିବେ ଛଅ ମାସ ମାସେ ମନ ଇଚ୍ଛା ଛୁଟି ବାହାରେ କଟେଇବେ କଟେଇକି ପୁଣି ଜେଲ୍କୁ ଯିବେ ମାନେ ଜେଲ୍ଟା ତାଙ୍କ ପାଇଁ ଗୋଟେ କ୍ଲବ୍ ହାଉସ୍ ଭଳିଆ ହେଇଯାଇଛି ତେଣୁ ଏ ଯେଉଁ ବ୍ୟକ୍ତି ବ୍ୟକ୍ତି କଲିକତାରେ ये प्रकार जघन्य कांड कर ना होची संजय राय ये से घटना घटी सारे रेप एंड मर्डर कर सारिक आराम से घरे आईला पुलिस अरेस्ट कला से घरे अवस्था अरेस्ट कला निश्चिंत शुआडे फेरार से निश्चिंत शारतर आईन कानून तार कि जेल टे हबो आ जेल तो आराम से रही ସେ ବ୍ୟକ୍ତି ଜଣକ ହେଉଛନ୍ତି ମେଡ଼ିକାଲର ଦଲାଲ ଦଲାଲମାନେ ମେଡ଼ିକାଲକୁ ଆସୁଥିବା ପେସେଣ୍ଟକୁ ଘରୋଇ ହସ୍ପିଟାଲକୁ ଘରୋଇ କ୍ଲିନିକ୍କୁ ପଠାଇବା ତା ଦେହରୁ ପରସେଣ୍ଟେଜ୍ ନେବା ଡାକ୍ତରଙ୍କ ସହିତ କନସଲଟାଣ୍ଟ କରିବା ସେଠି ପରସେଣ୍ଟେଜ୍ ନେବା ଏମିତି ପ୍ରକାର କାର୍ଯ୍ୟକ୍ରମ ଚାରି ପାଞ୍ଚଟା ବାହା ହେଇଛି ସବୁଯାକ ଘରୋଇ ହିଂସା ପାଇଁ ସିଏ ଛାଡ଼ିଛି ଏବଂ ବର୍ତ୍ତମାନ ଯେଉଁ ଜଘନ୍ୟ କାଣ୍ଡ ସୃଷ୍ଟି କରିକି ବର୍ତ୍ତମାନ ବେଙ୍ଗଲରେ ହଇଛଇ ସୃଷ୍ଟି କରିଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି

ମାନେ ଆନ୍ଦୋଳନ ଆଡ଼କୁ ସମସ୍ତେ ଆସିଛନ୍ତି ଆନ୍ଦୋଳନ ହୋଇଛି ହସ୍ପିଟାଲ ଘେରାଉ କରିଛନ୍ତି ତାପରେ ବାର ଘଣ୍ଟା ପରେ ସେ ଝିଅର ଡେଡ଼୍ ବଡ଼ି ତା ଘର ପରିବାରକୁ ଦିଆଯାଇଛି ସେ ଡେଡ଼୍ ବଡ଼ିର ଅବସ୍ଥା ସାଙ୍ଘାତିକ ବେକ ଏମିତି ଭାବରେ ଚିପା ଯାଇଛି ଯେ ପୁରା ତାର ହାଡ଼ ଫାଡ଼ ସବୁ ଭାଙ୍ଗି ଯାଇଛି ବେକ ହାଡ଼ ଅବସ୍ଥାରେ ନାହିଁ ଆଖିର ଚଷମାକୁ ଚଷମା ସହିତ ତାକୁ କୁଟାଯାଇଛି ଯାହାଫଳରେ ସେ ଯେଉଁ କାଚ চশমার কাচ আখিরে পশিকি আখি নষ্ট হয়ে যাই মেডিকাল রিপোর্ট বারো পেজ আসিছি বিশেষ করি তার প্রাইভেট পার্টু যে প্রকার জঘন্য ভাব কদর্জ করা যাই তা চারি পেজ লেখা হয়েছে কেবল প্রাইভেট পার্টস উপরে যে ক্ষতাক্ত হয়েছে ইয়ে ক্ষতাক্ত আগর ভারতবর্ষের হয়েছি এবে আগামী কালিকু আগামীকাল হব এটি ডক্টর সুরক্ষিত নুহ টিচর সুরক্ষিত নুটি ଛାତ୍ର ସୁରକ୍ଷିତ ନୁହନ୍ତି କେବଳ ସୁରକ୍ଷିତ ହେଉଛନ୍ତି ନେତା ନେତା ପଲିଟିକାଲ ଆକ୍ରୋଶ ନ ହେଲେ ନେତା ମଧ୍ୟ ସୁରକ୍ଷିତ ନୁହନ୍ତି ସେ ଗୋପୀନାଥ ମୁଣ୍ଡେ ମରିବା ହେଉ କି ନବ ଦାସ ମରିବା ହେଉ ଯେତେବେଳେ ସ୍ୱାର୍ଥରେ ବାଧା ଆସେ ଏମାନଙ୍କୁ ମଧ୍ୟ ମୃତ୍ୟୁ ମୁଖ୍ୟ ର ସାମ୍ନା କରିବାକୁ ପଡ଼େ ତେବେ ପ୍ରଶ୍ନ ହେଉଛି ଆଜି ଆମେ ସ୍ୱାଧୀନତା ଦିବସ ପାଳୁଛୁ ସେଲିବ୍ରେସନ୍ କରୁଛୁ ଏ ଯେଉଁ ଜଘନ୍ୟତାର ଅନ୍ତ କେବେ ଏହାର ଉତ୍ତର କିଏ ଦେବ ସରକାର ତାର ବ୍ୟବସ୍ଥା କରିବ ତଦନ୍ତ ଭାର ଦେଇଦବ କୋଲକାତା ପୁଲିସ୍ ତଦନ୍ତ ଭାର ନେଇଥିଲା ପୁଣି ତା ପାଖରୁ ସିବିଆଇକୁ ହ୍ୟାଣ୍ଡଓଭର କରିଦିଆଗଲା ସିବିଆଇକୁ ହ୍ୟାଣ୍ଡଓଭର କରିଦେଲା ପରେ ଲୋକ ଟିକିଏ ଆଶ୍ୱସ୍ତି ଅନୁଭବ କରିବେ ସିବିଆଇ ଯାହା କରିବ ସବୁକିଛି ଓକେ କରିବ

কিন্তু সিবিআই কমিটি তদন্ত করে আমি সমস্ত জাগে আদন্ত কেত কিন্তু লোকের ভিতরে গু আশ্বস্তি পলাই আসে যে সিবিআই নেই মানে সব কিছু উল্টে দেব তবে প্রশ্ন হচ্ছে ইয়ে ঘটনা ভারতবর্ষের বারম্বার ঘটু তাহলে চিন্তা করত আমার শিক্ষা আমার সংস্কৃতি আমর পরিবেশ কেতুষিত ସ୍ଵାଧୀନତା ଦିବସ ଆମେ ଖୁସି ହେଇକି ପାଳୁଛୁ ସତ କିନ୍ତୁ ଆଖପାଖର ଆମର ପରିବେଶ ପରିସ୍ଥିତି ମାନସିକତା ଚେଞ୍ଜ ହେଇଛି କି ଏଇଟା ଏକ ବଡ଼ ପ୍ରଶ୍ନ ଉପସ୍ଥାପନା ଆମର ଉତ୍ତର ଆପଣ ମାନଙ୍କର ଯଥାଯୋଗ୍ୟ ମତାମତ ଅପେକ୍ଷାରେ ନମସ୍କାର